ମିଶ୍ର ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ଆମେ ପଢ଼ିବା ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ଆଉ ଔଷଧର ଅପବ୍ୟବହାର ବିଷୟରେ ପ୍ରଥମେ ଆସ ପଢ଼ିବା ପଲସ୍ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ କ'ଣ ବିଶ୍ୱକୁ ଦୁଇ ହଜାର ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ ଉଣେଇଶହ ଅଠାଅଶୀ ମସିହା ମେ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାରେ ଏକ ରିଜଲ୍ୟୁସନ୍ କରାଗଲା କାରଣ ଡବ୍ଲ୍ୟୁ ଏଚ୍ଓର ସାର୍ବଜନୀନ ପୋଲିଓ ଟିକାକରଣ ପରେ ମଧ୍ୟ ବିଶ୍ୱର ଏମିତି କିଛି ଜାଗା ରହିଗଲା ଯେଉଁଠି ପୋଲିଓ ରୋଗ ଦେଖିବାକୁ ମିଳିଲା ସେହି ଜାଗା ଗୁଡ଼ିକ ଥିଲା ଦକ୍ଷିଣ ଏସୀୟ ଉପମହାଦେଶ ଆଫ୍ରିକା ଇତ୍ୟାଦି ଅଞ୍ଚଳ ଆମ ଦେଶ ଭାରତରେ ମଧ୍ୟ ପୋଲିଓ ରୋଗର ପ୍ରାଦୁର୍ଭାବ ବହୁତ ଦେଖାଗଲା ତେଣୁ ଭାରତ ସରକାର କ'ଣ କଲେ ନା ଉଣେଇଶହ ପଞ୍ଚାନବେ ମସିହାରେ ଗୋଟିଏ ସାର୍ବଜନୀନ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କଲେ ଆଉ ଆର ଲକ୍ଷ୍ୟ ଥିଲା ଯେ ପୋଲିଓକୁ ମୂଳ ଉତ୍ପାଟନ କରିବା ଯାହାକୁ ନାଁ ଦିଆଯାଇଛି ପଲସ୍ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ତ ଆମ ଭାରତରେ ସାଧାରଣତଃ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଏହି ପୋଲିଓ ରୋଗର ପ୍ରାଦୁର୍ଭାବ ବେଶି ଦେଖାଯାଏ ବା ରୋଗ ବ୍ୟାପିବାର ବେଶି ଦେଖାଯାଏ ଯେଉଁ ଜାଗା ଗୁଡ଼ିକ ପରିମଳ ବ୍ୟବସ୍ଥା ଭଲ ନଥିବ ପରିଷ୍କାର ପରିଚ୍ଛନ୍ନ ନଥିବ ଗ୍ରାମାଞ୍ଚଳ ହୋଇଥିବ ଆଉ ତାହେଲେ ସେହି ଅଞ୍ଚଳରେ ଏହି ପୋଲିଓ କ'ଣ ହେବ ନା ଶୀଘ୍ର ବ୍ୟାପିଯାଏ କେମିତି ନା ସେହି ଅଞ୍ଚଳରେ ବାସ କରୁଥିବା ଶିଶୁମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଏହି ପୋଲିଓ ରୋଗ ହେବ ଆଉ ସେହି ପୋଲିଓ ରୋଗ ହେଲା ପରେ ସେମାନଙ୍କ ଠାରୁ ଅନ୍ୟମାନଙ୍କୁ ଏହା ପ୍ରସାରିତ ହୋଇଯାଏ ତ ହିସାବ କରି ଦେଖାଯାଇଛି ଯେ ଶତକଡ଼ା ଅଣାନବେ ଭାଗ ପୋଲିଓ ରୋଗୀ ହେଉଛନ୍ତି ପାଞ୍ଚ ବର୍ଷରୁ କମ୍ ବୟସର ଅର୍ଥାତ୍ ଛୋଟିଆ ପିଲାମାନଙ୍କଠାରେ ଏହି ପୋଲିଓ ରୋଗ ବେଶୀ ଦେଖାଯାଏ ତ ଏହି ପରିସଂଖ୍ୟାନ ପରେ ସରକାର ଏକ ନିଷ୍ପତ୍ତି ନେଲେ ତ କ'ଣ କରାଗଲାଠାରୁ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଅନ୍ତର୍ଗତ କରି ବାଧ୍ୟତାମୂଳକ ଭାବେ ପୋଲିଓ ଟୀକା ଦିଆଗଲା ବା ପଲସ୍ ପୋଲିଓ ଡ୍ରପ ଦେଖା ଦିଆଗଲା তোমাৰ দেখি থিভিৰে এডভটাইজিং দ কমি গেলি আগৰ আছি আপুনি এমফাচিছ দিয়া হ'ল পলছ পোলিঅ' টিকাকৰণ কাৰ্যক্ৰম কোন নিৰ্দিষ্ট দিনৰে ধাৰ্য কৰা যাওঁ আৰু সমস্তে নিকট স্বাস্থ্য কেন্দ্ৰ অংগনবাড়ী কেন্দ্ৰৰে যাই এই পলছ পোলিঅ' পিলা মানুহ দে এডভটাইজি কোৱা যাওক দৌ বুন্দ জিন্দেগিকা তাৰ্যক্ৰম ফলৰে আমূহিক টীকাকৰণ ଦ୍ୱାରା ଆମର ପୋଲିଓ ରୋଗକୁ ପୋଲିଓର ପ୍ରାଦୁର୍ଭାବରୁ ରକ୍ଷା ପାଇପାରିଛେ ବା ପୋଲିଓ ରୋଗକୁ ନିୟନ୍ତ୍ରିତ କରିପାରିଛେ ତ ଏହା ସତ୍ତ୍ୱେ ମଧ୍ୟ ଯଦି କୌଣସି ନିର୍ଦ୍ଧିଷ୍ଟ ଅଞ୍ଚଳରେ ପୋଲିଓର ପ୍ରାଦୁର୍ଭାବ ପୁଣି ଦେଖାଯାଏ ତାହେଲେ ଏହି ଟିକାକରଣକୁ ଆଉ ଥରେ ପୁନରାବୃତ୍ତି ମଧ୍ୟ କରାଯାଏ ଏତଦ୍ଭିନ୍ନ ଆହୁରି ଅନେକ ରୋଗ ଅଛି ଯେପରିକି ଡାଇବେଟିସ୍ ଆର୍ଥରାଇଡ଼ସ୍ ହାଇ ବ୍ଲଡ଼ ପ୍ରେସର ହୃଦ୍ରୋଗ ଏସବୁର ପ୍ରାଦୁର୍ଭାବ ଆଜି ମଧ୍ୟ ଚାରିଆଡ଼େ ବହୁତ ଦେଖାଯାଉଛି ତେଣୁ ଏସବୁ ପ୍ରତି ସଚେତନ ରହିବା ହେଉଛି ଆମ ଛାତ୍ର ସମାଜର କର୍ତ୍ତବ୍ୟ ତ ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମରେ ମୁଖ୍ୟତଃ ମନେ ରଖିବ ଯେ ଉଣେଇଶହ ପଞ୍ଚାନବେ ମସିହାରେ ଭାରତରେ ଏହି ସାର୍ବଜନୀନ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବିଶ୍ୱକୁ ଦୁଇହଜାର ମସିହା ସୁଦ୍ଧା ପୋଲିଓ ମୁକ୍ତ କରିବା ପାଇଁ ଉଣେଇଶହ ଅଠାଅଶୀ ମସିହା ମେ ମାସରେ ପ୍ରଥମେ ଏହାପାଇଁ ଏକ ବିଧେୟକ ପ୍ରଣୀତ ହୋଇଥିଲା ତ ଇଏ ଗଲା ତୁମର ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ସମ୍ପର୍କରେ ତାପରେ ଆମେ ପଢ଼ିବା ଔଷଧର ଅପବ୍ୟବହାର ଏହି ବିଷୟରେ ତ ଆମେ ବିଭିନ୍ନ ରୋଗ ବିଷୟରେ ପଢ଼ିଲେ ରୋଗ ଗୁଡ଼ିକର କାରଣ ଲକ୍ଷଣ ଚିକିତ୍ସା ଓ ନିବାରଣ ସମ୍ପର୍କରେ ବି ଜାଣିଲେ ବିଭିନ୍ନ ରୋଗ ପାଇଁ ବିଭିନ୍ନ ଔଷଧର ବ୍ୟବହାର କଥା ବି କୁହାଗଲା ତ ଏହି ଔଷଧର ମାତ୍ରାଧିକ ବ୍ୟବହାର କଲେ କ'ଣ ଅସୁବିଧା ହେବ ସେ ବିଷୟରେ ଜାଣିବା ତ ଔଷଧକୁ ଇଂରାଜୀରେ ଡ୍ରଗ୍ କୁହାଯାଏ ଡି ଆର୍ ୟୁଜି ଡ୍ରଗ୍ ଫରାସୀ ଶବ୍ଦ ଡ୍ରଗ୍ ଅର୍ଥ ଶୁଷ୍କ ତୃଣରୁ ଏହା ଆନିତ ହୋଇଛି ଉଣେଇଶହ ଛଅଷଠି ମସିହାରେ ଡବ୍ଲ୍ୟୁ ଏଚ୍ଓ ପ୍ରଥମେ ଡ୍ରଗ୍ ପ୍ରଭାବ ପଦାର୍ଥ ବାହାର କଲା ଯାହା ଆମ ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ ଅର୍ଥାତ୍ ଆମେ ଏହାକୁ ଯଦି ବ୍ୟବହାର କରିବା ତାହେଲେ ଏହା ଦ୍ୱାରା ଆମର ଉପକାର ହୋଇଥାଏ ତ ଡ୍ରଗ୍ ବା ଔଷଧ ହେଉଛି ଦୁଇ ପ୍ରକାରର ଗୋଟିଏ ହେଲା ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ ଆଉ ଦ୍ୱିତୀୟଟିକୁ ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ଼୍ ବୋଲି କୁହାଯାଏ ତ ଆଣ୍ଟିବାୟୋଟିକ୍ ନାମ ତ ତୁମେ ଆଗରୁ ଶୁଣିଛ କିନ୍ତୁ ଷ୍ଟେରଏଡ଼୍ କ'ଣ ନା ଷ୍ଟେରଏଡ଼ ହେଉଛି ଆମ ଶରୀରରେ ଥିବା ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ଏକ ହରମୋନ୍ର ନାମ ଏହାକୁ ମଧ୍ୟ ବେଳେବେଳେ ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ ତ ଆଣ୍ଟିବାୟୋଟିକ୍ ଯଦି ଆମେ ବେଶି ବ୍ୟବହାର କରିବା ତାହେଲେ କ'ଣ ହେବ ନା ଆମ ଦେହରେ ଔଷଧର ସହନଶୀଳତା ବଢ଼ିଯିବ ଯାହାକୁ କି ଡ୍ରଗ୍ ରେଜିଷ୍ଟାନ୍ସ ବୋଲି କୁହାଯାଏ ଅର୍ଥାତ୍ ତୁମେ ଯଦି ବାରମ୍ବାର ଛୋଟ ଛୋଟ କଥାରେ ଅଧିକ ଔଷଧ ଖାଇବ ବା ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର କରିବ ତାହେଲେ ଏମିତି ଏକ ସମୟ ଆସିବ ଯେଉଁ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ଆଉ କିଛି କାମ କରିବ ନାହିଁ ଅର୍ଥାତ୍ ସେହି ବ୍ୟାକ୍ଟେରିଆ ବା ମାଇକ୍ରୋଅର୍ଗାନିଜମ୍ ଗୁଡ଼ିକ ସେ ଆଣ୍ଟିବାୟୋଟିକ୍କୁ ସହିବା ଶିଖିଯିବେ ଆଉ ତାହା ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ଏହାକୁ ଇଂଲିଶରେ ଡ୍ରଗ୍ ରେଜିଷ୍ଟାନ୍ସ କୁହାଯାଏ ବା ଔଷଧର ସହନଶୀଳତା ବୋଲି କୁହାଯାଏ ଯାହାଫଳରେ କ'ଣ ହେବ ନା ଔଷଧ ତାର କାର୍ଯ୍ୟଦକ୍ଷତା ହରାଇ ବସିବ ଆଉ ଯେତେ ଔଷଧ ଆଣି ଖାଇଲେ ବି ରୋଗ ଭଲ ହେବ ନାହିଁ ଆଜିକାଲି ଏମିତି କେତେ ଆଣ୍ଟିବାୟୋଟିକ୍ ଯେଉଁଗୁଡ଼ାକ ଆଗରୁ ବହୁତ କାର୍ଯ୍ୟକ୍ଷମ ଥିଲା ଏବେ ସବୁ କାର୍ଯ୍ୟ ଦକ୍ଷତା ହରାଇ ସାରିଲାଣି ସେଗୁଡ଼ିକ ଭିତରୁ କେତେଟା ଏକ୍ଜାମ୍ପଲ ମନେ ରଖ ତୁମମାନେ ପେନସିଲିନ୍ ଷ୍ଟ୍ରେପଟୋମାଇସିନ୍ କ୍ଲୋରୋମାଇସିନ୍ ସେଫାଲୋସ୍ପୋରିନ୍ କ୍ଲୋରୋକୁଇନ୍ ଇତ୍ୟାଦି এগুলো খাইলে আসি ভালো কাম করু না কিনা ব্যাকটে মাইক্রোঅর্গানিজম মানে নিজ বডি এই আন্টবায়োটিক প্রতি রেজিস্টা তেয়ারি করে সারে তেমন এমান বহল ব্যবহার কলে মধ্য আউ রোগ উপরে সেমতি প্রভাব পড়ুনা সেইভাবে ষিরয়েড কোণ টিরয়েড তো কহিলি যে আমার আড্রেনাল গ্রন্থি ক্ষরিত হরমোন্টিরয়েড তো টিরয়েড কু আমি বাহু বডিৰে প্ৰয়োগ কৰি পাৰিবা তা হৰমোন এতিয়া ৰোগ উপশম কৰিব বেলে বেলে ব্য ব্যৱহাৰ কৰা যু যদি অধিক ব্যৱহাৰ কৰা ত'লে আমাৰ হাই ব্লড প্ৰেছৰ এচিডিটি ডাইবেটিছ অস্থি দূৰ্বল হৈ যোৱা চোগ অবেচিটি বা মোটা পন টি বিচ ইত্যাদি সৃষ্টি হবাৰ দেখা যায় তুমি ষ্টিৰেড কু ଏକ ନିର୍ଦ୍ଦିଷ୍ଟ ମାତ୍ରାରେ ଡାକ୍ତରଙ୍କ ପରାମର୍ଶରେ ନେବା ଉଚିତ ଆମେ ଆମ ମନ ଇଚ୍ଛା କୌଣସି ଔଷଧ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ ତ ଏଇଠି ତୁମର ଔଷଧ ବ୍ୟବହାର ବେଳେ କ'ଣ କ'ଣ ସତର୍କତା ଅବଲମ୍ବନ କରାଯାଇପାରିବ ତା ବିଷୟରେ ଦଶଟି ପଏଣ୍ଟ କହିବି ତୁମେମାନେ ସେଇ ପଏଣ୍ଟ ଗୁଡ଼ିକୁ ଭଲକି ଶୁଣ ଆଉ ମନେ ରଖିବ ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ବିଷୟରେ ସଚେତନ କରାଇବ ତ ଫାଷ୍ଟ ପଏଣ୍ଟ ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବ ନାହିଁ ଯେକୌଣସି ରୋଗ ହେଉ ଛୋଟିଆ ରୋଗ ହେଉ କିମ୍ବା ବଡ଼ ରୋଗ ହେଉ ସବୁବେଳେ ଔଷଧ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଡାକ୍ତରଙ୍କ ଡାକ୍ତରଙ୍କ ବିନା ପରାମର୍ଶରେ କେବେ ମଧ୍ୟ କୌଣସି ଔଷଧ ଖାଇବା ଉଚିତ ନୁହେଁ ଦ୍ୱିତୀୟ ପଏଣ୍ଟ କ'ଣ ଯଦି ଡାକ୍ତର আন্টবায়োটিক ব্যবহার করিবার পরামর্শ দি তে সম্পূর্ণ কোর্স পূরণ করিব। এর অর্থ কোণ অধিকাংশ লোক দেখ রোগ হলে ডাক্তার পাখু যাতে আাক্তর ঔষধ দেবে দশ দিন খাইব। তো সে কোণ করতে না দুই দিন কি তিনদিন চার দিন খাইদেলাপরে রোগ যেতবে কমিযায় ঔষধ সেবন করতে নাহি ভাব অধিকা খাইলে আমি সেটা খারাপ হব কিন্তু না ଆଣ୍ଟିବାୟୋଟିକ୍ ଏକ ଏମିତି ଔଷଧ ତାକୁ ତୁମେ ସମ୍ପୂର୍ଣ୍ଣ କୋର୍ସ ପୂରଣ କରିବା ପାଇଁ ପଡ଼ିବ ନହେଲେ ବ୍ୟାକ୍ଟେରିଆ ଗୁଡ଼ିକର ରେଜିଷ୍ଟାନ୍ସ ବଢ଼ିଯିବ ଆଉ ପରେ ସେଇ ଆଣ୍ଟିବାୟୋଟିକ୍ ଆଉ କିଛି କାମ କରିବ ନାହିଁ ତେଣୁ ଡାକ୍ତର ଆମକୁ ଯେତେ ଦିନ ପାଇଁ ବ୍ୟବହାର କରିବାକୁ କହିଥିବେ ଆମକୁ ସମ୍ପୂର୍ଣ୍ଣ କୋର୍ସଟି ସେତେ ଦିନ ଅନୁଯାୟୀ ପୂରଣ କରିବାକୁ ପଡ଼ିବ ଥାର୍ଡ଼ ପଏଣ୍ଟ ହେଲା ରୋଗର ଶୀଘ୍ର ଉପଶମ ପାଇଁ ଡାକ୍ତରଙ୍କୁ କେବେହେଁ ଉଚ୍ଚତର ଆଣ୍ଟିବାୟୋଟିକ୍ ବା ହାୟାର୍ ଡୋଜ୍ ଦେବା ପାଇଁ ଅନୁରୋଧ କରିବ ନାହିଁ ଜଣେ ଜଣେ ଲୋକ ଥାନ୍ତି ରୋଗର ପ୍ରାଦୁର୍ଭାବ ସହି ନ ପାରି ବା ଅଧିକ କଷ୍ଟ ହେଉଥିଲେ କହିବେ ଆମକୁ ବହୁତ ହାଇ ଡୋଜ୍ ଦିଅନ୍ତୁ ଯେମିତି ରୋଗ ଶୀଘ୍ର ଭଲ ହୋଇଯିବ କିନ୍ତୁ ସେସବୁ ଭୁଲ କଦାପି କୌଣସି ଔଷଧର ହାୟାର୍ ଡୋଜ୍ କେବେ ମଧ୍ୟ ନେବ ନାହିଁ ସବୁବେଳେ ଡାକ୍ତର ଯାହା କହିବେ ସେ ଅନୁଯାୟୀ ଔଷଧ ଗ୍ରହଣ କରିବ ଯାହାଫଳରେ କି ରୋଗର ଉପଶମ ପାଇପାରିବ ଚତୁର୍ଥ ପଏଣ୍ଟ ହେଲା କେଉଁ ଆଣ୍ଟିବାୟୋଟିକ୍ ଶରୀର ପାଇଁ ଉପଯୁକ୍ତ ତାହା କେବଳ କଲଚର ଟେଷ୍ଟରୁ ଜଣାପଡ଼େ ତେଣୁ ବିନା ଟେଷ୍ଟରେ ଆଣ୍ଟିବାୟୋଟିକ୍ ପ୍ରୟୋଗ କରିବା ଫଳରେ ମଧ୍ୟ ରୋଗ ଉପଶମ ହେବା ବଦଳରେ ଆହୁରି ରୋଗର ଜଟିଳତା ବଢ଼ାଇ ଦେଇଛି ଆମର ବ୍ଲଡ଼ର ଗୋଟିଏ କଲଚର ଟେଷ୍ଟ ହୁଏ ଯାହାଫଳରେ କି ଆମର ଆଣ୍ଟିଜେନ୍ ଆଣ୍ଟିବଡ଼ିକୁ ଦେଖି ସ୍ଥିର କରାଯାଏ ଯେ ଆମ ବଡ଼ିକୁ କେଉଁ ଆଣ୍ଟିବାୟୋଟିକ୍ଟି ସୁଟ୍ କରିବ ଆଉ ସେହା କରିବା ଫଳରେ ହିଁ ଆମେ ଠିକ୍ ଆଣ୍ଟିବାୟୋଟିକ୍ ଗ୍ରହଣ କରିପାରିବା ଆଉ ରୋଗରୁ ଉପଶମ ପାଇପାରିବା ଫିଫ୍ଥ ପଏଣ୍ଟ ହେଉଛି ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇନଥାଏ ଯେମିତିକି ସାଧାରଣ ଥଣ୍ଡା ୟା ବିଷୟରେ ଆମେ ଆଗରୁ ବି ଆଲୋଚନା କରିଛେ ଯେ ଭାଇରସ୍ ଉପରେ ଆଣ୍ଟିବାୟୋଟିକର ପ୍ରଭାବ ପଡ଼ିବ ନାହିଁ ସାଧାରଣ ଥଣ୍ଡା ରୋଗ ହେଲେ ସେ ଆପେ ଆପେ ହୋଇଥାଏ ଆଉ ଆପେ ଆପେ ଭଲ ମଧ୍ୟ হ'ব যদি বেকটেৰিয়াল ইনফেকচন অঁ ত'লে থকা ৰোগৰ আণ্টিবায়োটিক প্ৰয়োগ কলে ভাল হৈ যাব কিন্তু যদি তাহা ভাইৰছ দ্বাৰা হৈছিলে যেতিয়া আণ্টিবায়োটিক খাইলে থণ্ডা ৰোগ ভাল হ'ব নাই সেই আপে হি ভাল হ'ব তে ভূটা জন্তু ৰোগৰে কেৱল আণ্টিবায়োটিকৰ প্ৰয়োগ কৰো নেক্সট পইণ্ট হ'ল আণ্টিবায়োটিকৰ মাত্ৰা অত্যাধিক হ'লে এয়া আম শৰীৰ বিষক্ৰিয়া সৃষ্টি কৰে আম হেলে ରୋଗ ଅଣୁଜୀବର ଔଷଧ ସହନଶୀଳତା ବୃଦ୍ଧି ପାଏ ଯେଉଁଟାକି ଆ ପୂର୍ବରୁ ତୁମକୁ କହିଲି ତେଣୁ ଆମେ ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ନିର୍ଦ୍ଧାରିତ ମାତ୍ରାର ଆଣ୍ଟିବାୟୋଟିକ୍ ନେବା ଉଚିତ ନେକ୍ସଟ ପଏଣ୍ଟ ହେଉଛି ଆଣ୍ଟିବାୟୋଟିକର ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ପ୍ରଭାବ ବା ସାଇଡ଼୍ ଇଫେକ୍ଟ ଦେଖାଯିବ ତାହେଲେ ସାଙ୍ଗେ ସାଙ୍ଗେ ଔଷଧ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଯଦି ତୁମକୁ କିଛି ଔଷଧ କୌଣସି ରୋଗ ପାଇଁ ବ୍ୟବହାର କରିବାକୁ ଦିଆଯାଇଛି ଆଉ ତାକୁ ଖାଇଲା ପରେ ତୁମଠାରେ ଅସ୍ୱାଭାବିକ ଲକ୍ଷଣ ଦେଖାଯିବ ଯେମିତିକି ବାନ୍ତି ହେବା ପେଟ କାଟିବା ଦେହ ହାତ କୁଣ୍ଡାଇ ହୋଇଯିବା କୁଣ୍ଡାଇ ହୋଇ ଫଳିଯିବା ଇତ୍ୟାଦି ଯଦି ଦେଖାଗଲା ତାହେଲେ ସାଙ୍ଗେ ସାଙ୍ଗେ ସେଇ ଔଷଧ ସେବନ ବନ୍ଦ କରିବ ଆଉ ଡାକ୍ତରଙ୍କ ସହ ପରାମର୍ଶ କରିବ ରୋଗରୁ ଶୀଘ୍ର ଉପଶମ ପାଇବା ପାଇଁ କେବେ ହେଲେ ଷ୍ଟିରଏଡ଼ ବ୍ୟବହାର ଡାକ୍ତରଙ୍କ ବିନା ପରାମର୍ଶରେ କରିବ ନାହିଁ ষ্টেৰইড কথা বি ক'লে যে যিহেতু এইটো গোটেই হাৰমোন এয়া কেৱল ডাক্তৰৰ পৰামৰ্শৰে ব্যৱহাৰ কৰিহব আমে আম নিজ ই কেবি ইয়াক ব্যৱহাৰ কৰিব উচিত নুহে তাৰপৰা নাইন পইণ্ট হ'ল ডাক্তৰৰ পৰামৰ্শৰে খাদ্য চেৱন পৰে হিৰেইড জাতীয় ঔষধ সেৱন কৰিব যদি বি ষ্টেৰড নাবা জৰুৰী ত'লে সবুবলৈ খাদ্য খাইপৰাহি ষ্টেৰইড নি যায় নহ'লে যদি খাল পেটেৰে নাবা ত'লে ৰোগ ভাল কৰিব অপেক্ষা আটিল বঢ়াই দব আচ পইণ্ট হ'ল নিজক নিজে ডাক্টৰ ভাবি কেৱদ সেৱন কৰিব নাই এটা ফাৰ্ষ্ট পইণ্ট ডাক্টৰক বিনা পৰামৰ্শৰে ঔষধ গ্ৰহণ কৰিব বা অধিকাংশ ব্যক্তি দেখি থাকগ গুড়ি ঔষধ নিজ পাখে ৰখি মন ইচ্ছা সেৱন কৰোঁ কিন্তু এয়া ভৱিষ্যতৰ আমাৰ ଅଙ୍ଗ ଗୁଡ଼ିକ ଅକାମି ହୋଇଯାଏ ଯେମିତିକି ଲିଭର୍ ଫେଲ୍ କିଡ଼ନୀ ଫେଲ୍ ହାର୍ଟଷ୍ଟ୍ରୋକ୍ ଏଇସବୁ ରୋଗ ହୁଏ ତ ଏଗୁଡ଼ିକ କରିବା ଅନୁଚିତ ସବୁବେଳେ ଯାହା ବି ରୋଗ ହେଉ ଡାକ୍ତରଙ୍କ ପରାମର୍ଶ ନେଇ ହିଁ ଔଷଧ ଗ୍ରହଣ କରିବା ଉଚିତ ଶେଷରେ ତୁମେ ମନେ ରଖିବ ଯେ ଔଷଧ ସେବନ କେବଳ ରୋଗକୁ ଭଲ କରିବା ବା ତାର ପ୍ରତିଷେଧ ଚିକିତ୍ସା ଏସବୁ ପାଇଁ କରାଯାଏ କିନ୍ତୁ ନୂତନ ରୋଗ ସୃଷ୍ଟି ପାଇଁ ନୁହେଁ ତେଣୁ ମନ ଇଚ୍ଛା ଔଷଧକୁ ବ୍ୟବହାର କରିବା ଉଚିତ ନାହିଁ ନହେଲେ ଏହାର ସୁଫଳ ଅପେକ୍ଷା ଆମକୁ ଏହାର କୁପରିଣାମ ବେଶୀ ଭୋଗିବ